ସେମାନଙ୍କର ଡେଡ଼୍ ବଡି ପୋଷ୍ଟମର୍ଟମ୍ ହେବ ସନ୍ଧ୍ୟାବେଳକୁ। ଆଉ ତା ଛଡ଼ା ସିରିୟସ୍ କେସ୍ ସେମାନେ 6 ଜଣ ପଠାଉଛନ୍ତି, ହେଡ଼୍କ୍ୱାର୍ଟର୍ ପଠାଉଛନ୍ତି। ଆଉ 30-40 ଜଣ ଯେଉଁ ମାଇନର୍ ଇଞ୍ଜୁରୀ ହୋଇଛନ୍ତି, ସେଠି ମୋର 6 ଜଣିଆ ଟିମ୍, ଗୋଟେ ଡାକ୍ତରୀ ଟିମ୍ ଅଛି, ସେମାନେ ସେମାନଙ୍କର ସବୁ ମ୍ୟାନେଜମେଣ୍ଟ କରୁଛନ୍ତି। ଯେଉଁ 6 ଜଣଙ୍କୁ ପଠାଉଛନ୍ତି ସେମାନଙ୍କ ପାଇଁ ବି ମୋର ଅର୍ଥୋପେଡ଼ିକ୍ସ ୱାର୍ଡ଼, ଅର୍ଥୋପେଡ଼ିକ୍ସ ଓଟି, ତା ଛଡ଼ା ସର୍ଜରୀ ଓଟି ରେଡ଼ି ହୋଇକି ଅଛି। କାଜୁଆଲିଟିରେ ବି ମୋ ଡାକ୍ତର ଆଉ ମୋର ମ୍ୟାନେଜର ଅଛନ୍ତି। ତାହା ଛଡ଼ା ମୁଁ ଏଠୁ ବର୍ତ୍ତମାନ 3 ଜଣ ଡାକ୍ତର ୱିଥ୍ ଫର୍ମାସିଷ୍ଟ ୱିଥ୍ ଭେହିକିଲ୍ ପଠାଇଛି ସୋରରେ ଆସିଷ୍ଟ କରିବା ପାଇଁ। ତା ଛଡ଼ା ବିଦୁରେ ଯେଉଁ ଜାଗାରେ ସ୍ପଟ୍ ହୋଇଛି, ଆକ୍ସିଡେଣ୍ଟ ହୋଇଛି, ସେହି ଜାଗାରେ ଯଦି କିଏ ରହିଯାଇଥିବେ କି କ'ଣ କିଛି ଦରକାର, ସାହାଯ୍ୟ ଦରକାର, ସେମାନେ କରିବେ। ମୁଁ ବର୍ତ୍ତମାନ ଟିମ୍ ବି ପଠାଇ ଦେଇଛି ଆଉ ଆମେ ସମସ୍ତେ ଆଲର୍ଟ ଅଛୁ, ହେଲା। ଯାହାଠୁ ଏଇଟା ଗୋଟେ ବିପତ୍ତି, ଗୋଟେ ଜିଲ୍ଲା ପାଇଁ ଗୋଟେ ବଡ଼ ବିପତ୍ତି, ସେଥିପାଇଁ ଆମେ ସମସ୍ତେ ଆଲର୍ଟ ହୋଇକି ରହିଛୁ। ମୋର ସବୁ ଷ୍ଟାଫ୍ ସମସ୍ତେ ଆଲର୍ଟ ହୋଇକି ଅଛନ୍ତି, ଅଫିସିଆଲ୍ ଷ୍ଟାଫ୍ ବି ବର୍ତ୍ତମାନ ଛୁଟି ଦିନରେ ବି ଆଲର୍ଟ ହୋଇକି ଅଛନ୍ତି। ନା ମୁଁ କାରଣ ବିଷୟରେ କିଛି କହିପାରିବିନି।